ଆସିଲା ରେ ଦେଖ ପରିବା ବାଲା ଆଣିଛି କଖାରୁ ଆଉ କଲରା ପରିବାରେ ଭରା ମୋର ପସରା ଗ୍ରାହକର ଭିଡ଼ ଲାଗିଛି ପରା ସମସ୍ତେ ଆସିକି ନିଅ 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 ସମସ୍ତେ ଗୋଟେ ଗୋଟେ ନିଅ ଯିଏ ଯାହା ନେଇଛ ତାକୁ କହିବ ସେଟା କଣ ଧରିଛ ତମେ ହେଲା ଯିଏ ଯାହା ଧରିଛ ମତେ କହିବ ହେଲା ହଁ ଦିଟା ନେ କି ଚାରିଟା ନେ କହିବୁ କଣ ଧରିଛୁ ହେଲା ନନ୍ଦୁ ତୁ କଣ ଧରିଛୁ ଗାଜର ଗେଲୁ ତୁ କଣ ଧରିଛୁ ନାଲୁ ତୁ କଣ ଧରିଛୁ ଝିଅ ପିରିଚି ତୁ କଣ ଧରିଛୁ କରମଗା ଚାନ୍ଦିନୀ ତୁ କଣ ଧରିଛୁ କଟେ ଅଙ୍ଗୁରୁ କଣ ଧରିଛୁ ଆମ୍ବ ନୁହଁ କ୍ୟାପ୍ସିକମ୍ କହିଲୁ କ୍ୟାପ୍ସିକମ୍ ନନ୍ଦିନୀ ତୁ କଣ ଧରିଛୁ କଖାରୁ ତୁ ଷ୍ଟ୍ରବେରୀ ତୁ କଣ ଧରିଛୁ କୋବି ନାଡି ତୁ କଣ ଧରିଛୁ ଗାଜର କଣ ଧରିଛୁ ବାଇଗଣ ତୁ କଣ ଧରିଛୁ